ସୁନ୍ଦରଗଡ଼ ଜିଲ୍ଲା ହକିର ଏନ୍ତୁଡ଼ିଶାଳ। ଏହି ସହରରୁ ଅନେକ ସାଇକେଲିଷ୍ଟ ଜାତୀୟ ତଥା ଆନ୍ତର୍ଜାତିକ ସ୍ତରରେ ସଫଳତା ପାଇଛନ୍ତି। ସହରରେ 1968 ମସିହାରେ ଆରମ୍ଭ ହୋଇଥିବା ସାଇକେଲିଂ କ୍ରୀଡ଼ାରେ ଚନ୍ଦ୍ରଶେଖର ଜେନା, ଜୀବନାନନ୍ଦ ଷଡ଼ଙ୍ଗୀ, ଲମ୍ବୋଦର ଷଡ଼ଙ୍ଗୀ, ଶରଦ ଦାସ, ସୁଶୀଲ ଦାସ, ଏନ୍ସି ସାହୁ, ମନୋରଞ୍ଜନ ବେହେରା ଏବଂ ମହିଳା ସାଇକେଲିଷ୍ଟ ମିନତୀ ମହାପାତ୍ରଙ୍କ ଭଳି ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ଖେଳି ପଦକ ଆଣି ଅନେକ ସଫଳତା ହାସଲ କରିଛନ୍ତି। ମାତ୍ର ସାଇକେଲିଷ୍ଟମାନଙ୍କ ଅଭ୍ୟାସ ପାଇଁ ଭେଲୁଡ୍ରମ୍ ନଥିବାରୁ ଖେଳାଳିମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅପରପକ୍ଷରେ ଯଦି ରାଜ୍ୟ କ୍ରୀଡ଼ା ବିଭାଗ ରାଉରକେଲା ସହରରେ ଭେଲୁଡ୍ରମ୍ କ୍ରୀଡ଼ା ପାଇଁ ଗୁରୁତ୍ୱ ଦୃଷ୍ଟି ଦେଲେ ଆଗାମୀ ଦିନରେ କ୍ରୀଡ଼ା ଜଗତରେ 2024-2028 ମସିହାରେ ସାଇକେଲିଷ୍ଟ ବାହାରି ଅଲମ୍ପିକରେ ପ୍ରଦର୍ଶନ କରି କ୍ରୀଡ଼ା କ୍ଷେତ୍ରରେ ରାଜ୍ୟ ପାଇଁ ଆହୁରି ପଦକ ଆଣିପାରିବେ ବୋଲି ଆଶା ରଖିଛନ୍ତି ଅନେକ ଖେଳାଳି। ଯେହେତୁ 50 ବର୍ଷ ପୂର୍ବରୁ ଆରମ୍ଭ କରିଥିଲେ ଆମର ଚନ୍ଦ୍ରଶେଖର ଜେନା, ଯିଏକି ସାଇକେଲର ଗୋଟେ ନିୟମ ପକାଇଥିଲେ, ତାହା ଆସ୍ତେ ଆସ୍ତେ ବଢ଼ି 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 ମିନତୀ ମହାପାତ୍ର ସାଇକେଲିଷ୍ଟ ଅର୍ଜୁନ ଆବଡ଼ି ବାହାରିଲେ, ଏବଂ ତାପରେ ସୁଶୀଲ ଦାସ ଆନ୍ତର୍ଜାତୀୟ ଖେଳରେ ବାହାରିଲେ, ତାପରେ ଦିନେଶ କୁମାର ଏବଂ ସ୍ୱସ୍ତି ସିଂ ମଧ୍ୟ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ଓଡ଼ିଶାକୁ ମେଡ଼ାଲ ଦେଉଛନ୍ତି, ଭାରତକୁ ମେଡ଼ାଲ ଦେଉଛନ୍ତି। ତେଣୁ ଯଦି ଗୋଟେ ଭେଲୋଡ୍ରମ୍ଟିଏ ଏଠି ତିଆରି ହେବ, ରାଜ୍ୟ କ୍ରୀଡ଼ା ବିଭାଗ ଯଦି କେନ୍ଦ୍ର କ୍ରୀଡ଼ା ବିଭାଗ ଆ ପ୍ରତି ଦୃଷ୍ଟି ଦେବେ, ଯଦି ଭେଲୋଡ୍ରମ୍ଟିଏ ତିଆରି ହେବ, ନିଶ୍ଚିତ ପିଲାମାନେ ଯେଉଁ ଆଗକୁ ଆମର ଯେଉଁ 2024-28 ଆମେ ଯଦି ଅଲମ୍ପିକକୁ ଦେଖିବା, ନିଶ୍ଚିତ ଭାବେ ଏହି ଖେଳାଳିମାନେ ମଧ୍ୟ ଭାରତକୁ ନେଇକରି ପହଞ୍ଚାଇବେ, ପୋଡ଼ିୟମରେ ପହଞ୍ଚାଇବେ ଏବଂ ନିଶ୍ଚିତ ମେଡ଼ାଲ ମଧ୍ୟ ଦେବେ। କାହିଁକି ଆମେ ଯେତେବେଳେ ସାଇକେଲିଂ କରୁଥିଲୁ ସେତେବେଳେ ଖାଲି ରିଙ୍ଗ ରୋଡ଼ ନହେଲେ ଆମ ଗ୍ରାସ୍ ଟ୍ରାକ୍ରେ ହିଁ ଆମେ ପ୍ରାକ୍ଟିସ୍ କରୁଥିଲୁ, ବହୁତ ଅସୁବିଧା ହେଉଥିଲା, ତଥାପି ଆମେ କରୁଥିଲୁ। ଆଉ ଜାତୀୟ ସ୍ତରରେ ବି ଆମେ ମେଡ଼ାଲ ଜିତୁଥିଲୁ ଭେଲୋଡ୍ରମ୍ରେ, ସେ ତେଣୁକରି ଭେଲୋଡ୍ରମ୍ଟା ଆମ ଓଡ଼ିଶା ପାଇଁ ନିହାତି ଦରକାର। ବାସ୍ତବରେ ରାଉରକେଲାକୁ ସାଇକେଲିଂ କ୍ରୀଡ଼ାର ଏନ୍ତୁଡ଼ିଶାଳ କହିବା କଥା, କାରଣ ଏହି ମାଟିରୁ ଅନେକ ସାଇକେଲିଷ୍ଟ ରାଜ୍ୟ ଏବଂ ରାଜ୍ୟ ବାହାରେ ଖେଳି ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି। ରାଉରକେଲା ସହରରେ ଭେଲୋଡ୍ରମ୍ ପ୍ରତିଷ୍ଠା ହେଲେ ସହରର ଯୁବ ପ୍ରତିଭାମାନଙ୍କ ବିକାଶ ହେବା ସହ ରାଜ୍ୟ ତଥା ଦେଶ ପାଇଁ ସେମାନେ ସୁନାମ ଅର୍ଜନ କରିପାରନ୍ତେ। ତେଣୁ ନିହାତି ଏଠି ଗୋଟେ ଭେଲୋଡ୍ରମ୍ ଆବଶ୍ୟକତା, ଯେଉଁଟାକି ପାଇଁ କି ଆଜି ଏଇଠି ଆନ୍ତର୍ଜାତିକ ସାଇକେଲିଷ୍ଟ ସ୍ୱସ୍ତି ସିଂ ଏବଂ ଦିନେଶ କୁମାର ମଧ୍ୟ ଏହି ରାଉରକେଲାରେ ହିଁ ତାଙ୍କର ଜନ୍ମ, ତେଣୁକରି ମୋ ମତରେ ରାଉରକେଲାରେ ହିଁ ଭେଲୋଡ୍ରମ୍ଟା ହେଲେ ହୁଏତ ଏଠୁ ଆହୁରି ମାନେ ଏଠି ଯେଉଁ ଫେସିଲିଟିଟା ଅଛି ଏ ଫେସିଲିଟିଟା ଆହୁରି ସାଇକ୍ଲିଷ୍ଟମାନଙ୍କୁ ମିଳିପାରିବ। ହଁ ନିଶ୍ଚୟ ମୁଁ ଦେଖିବି, ମୁଁ ଯଦି କହିବି ତାହେଲେ ଏବେ ଯେଉଁ ଏକ୍ସପୋର୍ଟସ ଡିପାର୍ଟମେଣ୍ଟ ଯେଉଁ ଟିମ୍ ଗୁଡ଼ାକ ଅଛି ସେମାନେ ବହୁତ ପ୍ରୋଆକ୍ଟିଭ ଟିମ୍, ତ ମୁଁ ଭାବୁଛି ତାଙ୍କ ପାଖରେ ଯଦି ସେ ପ୍ରପୋଜାଲ୍ଟା ଯାଇଛି, ଆଉ ଯାହା ହେଉ ଏବେ ଜାଣିଛନ୍ତି ସମସ୍ତେ COVID-19 ପାଇଁ ବ୍ୟସ୍ତ ଅଛନ୍ତି, ମୋତେ ଲାଗୁଛି ସେଇଟାକୁ ଟିକିଏ ଆଉ ଟିକିଏ ପୁଷ୍ଅପ୍ ଯଦି କରିବେ ତାହେଲେ ନିଶ୍ଚୟ ଯାହା ପ୍ରପୋଜାଲ୍ ଯାଇଛି ସେଇଟା ବୋଧେ ଫୁଲ୍ଫୁଲ୍ ହେବ, କାହିଁକି ହକି ଛକି ଛଡ଼ା ଯାହା ବି ଏବେ ପ୍ରପୋଜାଲ୍ ଗୁଡ଼ାକ ଆସୁଛି ସେମାନେ ବହୁତ ଆକ୍ଟିଭଲି କାମ କରୁଛନ୍ତି, ତେଣୁକରି ମୋତେ ଲାଗୁଛି ବହୁତ ଜଲ୍ଦି ହେବାର ସମ୍ଭାବନା ହେଇ। ଓଡ଼ିଶାର ସାଇକ୍ଲିଷ୍ଟମାନେ କିପରି ଆହୁରି ସଫଳତା ହାସଲ କରିବେ ସେଥିପାଇଁ ଭେଲୁଡ୍ରମ୍ର ପ୍ରତିଷ୍ଠା ନିହାତି ଆବଶ୍ୟକ। ରାଉରକେଲାରୁ ଶୁଭମ ପ୍ରଧାନଙ୍କ ସହ ଭୁବନେଶ୍ୱରରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଦି ଅର୍ଗସ୍ ଡଟ୍ ଇନ୍।